ଲାଷ୍ଟ ଟାଇମ ଆମେ ଯେତିକି ଶୁଣିଥିଲେ ସେଇଠାରୁ ଆମେ କଣ୍ଟିନ୍ୟୁ କରିବା। ଆମେ ଶୁଣୁଛେ ଶ୍ରୀମଦ୍ ଭାଗବତମ ଲେକ୍ଚର ସପ୍ତମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ପ୍ରଥମ ଶ୍ଲୋକ ଉପରେ ଶୁଣିଥିଲେ ଆମେ। ଗୋଟେ ଗୋଟେ ଶୁଣିଥିଲି। ସତର ମିନିଟ ଯାଏ ଆମେ ଶୁଣିଥିଲେ, 17 ମିନିଟ 40 ସେକେଣ୍ଡ ଯାଏ। ତବେ ତା ପରଠାରୁ ଆମେ କଣ୍ଟିନ୍ୟୁ କରିବୁ। Is destined to you, it will come. Don't bother about it. Simply bother for make advance in Krishna consciousness. That is being instructed by Prahlad Maharaj that Kaumara Acharit Prati. From the beginning of life. But there is some great loss, there is some calamity, distress, but you do not want it, how do they come? Similarly, even if you do not endeavor for your happiness, whatever happiness is destined to you, it will come. Don't bother about it. Simply bother for 5 years. And even if you do not, sometimes. So, here Bhagavad gives evidence that tallabhate dukkhavat annata sukham. Now, you never এই জায়গায় আছে আমি এটা আমি শুনছি। try to invite calamities. ତ ପ୍ରଭୁପାଦ କହୁଛନ୍ତି ଯେ ଭାଗବତ ପ୍ରମାଣ ଦଉଛି ତଲ୍ଲଭତେ ଦୁଃଖବତ୍ ଅନ୍ନୟତ୍ ସୁଖ। ଏବେ ଆମେ ଯଦି କେବେ ଚେଷ୍ଟା କରିନଥାଉ କେବେ ସମସ୍ୟା ଆଣିବ ଆମ ଜୀବନରେ। But sometimes calamities come upon you, unexpected. କିନ୍ତୁ କେବେ କେବେ ଆମ ଉପରେ ସମସ୍ୟା ଆସିଥାଏ ଯଦିଓ ଆମେ ତାକୁ କେବେ ଭାବି ନଥାଉ। There is some great loss, there is some calamity, distress, but you do not want it. ଯେମିତି କିଛି ଅତ୍ୟଧିକ ଏକ ମହାନ କ୍ଷତି, ବଡ କ୍ଷତି ହେଲା ବା କିଛି ସମସ୍ୟା ଆସିଲା ବା କିଛି ଦୁଃଖ ଆସିଲା, ଆମେ ସେଟା ଚାହିଁ ନଥାଉ। How do they come? ଏଗୁଡିକ କେମିତି ଆସୁଛି? Similarly, even if you do not endeavor for your happiness, ସେଇପରି ଆମେ ଯଦି ଆମେ ଖୁସି ପାଇବା ପାଇଁ ଜୀବନରେ ଚେଷ୍ଟା କରିବା ନାହିଁ, whatever happiness is destined to you, it will come. ଯାହା ସୁଖ ଆମ ଜୀବନରେ ଆମକୁ ମିଳିବାର ଅଛି ତାହା ଆମ ପାଖକୁ ଆସିବ। Don't bother about it. ତ ଏହା ପାଇଁ ଆମର କୌଣସି ଚିନ୍ତା କରିବା ଦରକାର ନାହିଁ। Simply bother for make advance in Krishna consciousness. କେବଳ ଆମେ ଚିନ୍ତା କରିବା ଦରକାର କେମିତି ଆମେ କୃଷ୍ଣ ଚେତନାରେ ଅଗ୍ରଗତି କରିପାରିବା। That is being instructed by Prahlad Maharaj. ଏଇ କଥାଟିକୁ ହିଁ ପ୍ରହ୍ଲାଦ ମହାରାଜଙ୍କୁ କୁହାଯାଇଅଛି ଉପଦେଶରେ। ପ୍ରହ୍ଲାଦ ମହାରାଜଙ୍କ ଉପଦେଶରେ ସେ କହୁଛନ୍ତି that Kaumara Acharit Prati. From the beginning of life.
କୌମାର ମାଛରେ ପ୍ରାଜ୍ଞ ମାନେ ଜୀବନର ପ୍ରାରମ୍ଭରୁ। From the beginning of life. From the beginning of life means actually our life begins at the age of 5 years. ଜୀବନର ପ୍ରାରମ୍ଭରୁ ମାନେ ଆମ ଜୀବନ ପ୍ରାରମ୍ଭ ହଉଛି 5 ବର୍ଷ ବୟସରୁ। According to Chanakya Pandit's Niti, it is said that the boys, the children should be given complete freedom to do anything he likes. ଚାଣକ୍ୟ ପଣ୍ଡିତଙ୍କ ନୀତି ଅନୁସାରେ କ୍ଲାସ ଚାଲିଛି। ଏଟା କୁହାଯାଇଅଛି ଯେ ପିଲାମାନେ କି ବାଳକମାନେ ଯେ ତାଙ୍କ ଜୀବନରେ Up to 5 years. ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ଦରକାର। ଯାହା ସେ କରିବାକୁ ଚାହିଁବ ତାକୁ କରିବାକୁ ଦେବା ଦରକାର, Not more than that. କିନ୍ତୁ ତାଠାରୁ ଅଧିକ ନୁହଁ। Lalat Panchavarsan. Up to 5 years, a child should be given all freedom. ତ ଲାଳୟତ ପଞ୍ଚବର୍ଷାଣୀ ଚାଣକ୍ୟ ପଣ୍ଡିତ କହୁଛନ୍ତି ତ 5 ବର୍ଷ ପର୍ଯ୍ୟନ୍ତ ଗୋଟେ ଶିଶୁଟିକୁ ସମସ୍ତ ପ୍ରକାରର ସ୍ୱାଧୀନତା ଦିଆଯାଏ, କିନ୍ତୁ ତାଠାରୁ ଅଧିକ ନୁହେଁ। Never mind, however miscreant he may be. ସେ ଯେତେ ମାନେ ଗୋଟେ ମାନେ ଦୁଷ୍ଟ କେଉଁ ନା ହେଇଥାଉ କାହିଁକି ନା ହେଇଥାଉ, ତାକୁ ନିଶ୍ଚିତ ଭାବରେ ଦବାକୁ ପଡିଥାଏ ଏଇ ସ୍ୱାଧୀନତା। But from 5 years to 15 years, that means a period of 10 years, Tarat. ତାପରେ 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ମାନେ ଏଇ 10 ବର୍ଷର କାଳ ପର୍ଯ୍ୟନ୍ତ ତାକୁ ତାଡୟତ କରାଯାଏ। Lalat Panchavarshani, Tarat Dasavarshani. You should give all freedom to your child for 5 years. ତ ଏଇଠି କହୁଛନ୍ତି ଲାଲୟତ ପଞ୍ଚବର୍ଷାଣୀ ତାଡୟତ 10 ବର୍ଷାଣୀ। ତ ଆମକୁ ଆମ ପିଲାମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଆମକୁ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେବା ଦରକାର। ଆଉ ତାପରେ ଯୋଉ 10 ବର୍ଷ ରହିଛି, And then next 10 years you should be very strict. ଆଉ ତାପରେ 10 ବର୍ଷ ଆମକୁ ବହୁତ କଡାକଡି ଭାବରେ ରହିବା ଦରକାର, ଆମକୁ କଡା ହେବା ଦରକାର, Very strict. So that the child may be very much afraid. ଯାହା ଫଳରେ କି ଆମ ଶିଶୁଟି ଯେମିତି ବହୁତ ଭୟ କରିବ ଆମ। And as soon as he attains 16 years of age, then you should treat him like friend. ତାପରେ ଯେତେବେଳେ ଆମ ପିଲାର ବୟସ 16 ବର୍ଷ ହେଇଯିବ, ସେତେବେଳେ ଆମେ ତାକୁ ଏକ ବନ୍ଧୁ ପରି ବ୍ୟବହାର କରିବା ଦରକାର। Not I'm to do it so strictly. କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଏତେ ଷ୍ଟ୍ରିକ୍ଟଲି ବି ନୁହଁ, ଏତେ ସିରିୟସ୍ ନୁହଁ। These are the moral instruction by Chanakya Pandit. ତ ଏଗୁଡିକ କିଛି ଚାଣକ୍ୟ ପଣ୍ଡିତଙ୍କର ନୀତି ଅଛି। So Prahlad Maharaj advises the Bhagavata Dharma. ପ୍ରହ୍ଲାଦ ମହାରାଜ ଏଠି ଭାଗବତ ଧର୍ମ କହୁଛନ୍ତି। Bhagavata. What is the Bhagavata Dharma? ତ ଏଇ ଭାଗବତ ଧର୍ମଟି କଣ ଅଟେ? Bhagavatan Dharman Acharet Jata Arthadam Etat Janma Devadi Janmani Mahad Vishaya Abhishat. Now, why this life is given so much importance? ତାହେଲେ ଆମକୁ ଏଇ ଜୀବନରେ କାହିଁକି ଏତେ ଗୁରୁତ୍ୱ ଦେବାକୁ କୁହାଯାଉଛି? This human life. ଏଇ ମଣିଷ ଜୀବନରେ There are many other lives, lower and higher. ଏଇପରି ତ ଅନେକ ଜୀବନ ରହିଛି, ଛୋଟ ହଉ ବା ବଡ ହଉ ବା ନିଚ ହଉ ବା ଉଚ୍ଚା ହଉ। In the higher planets, there are demigods. ଉଚ୍ଚତର ଗ୍ରହ ମାନଙ୍କରେ ତ ଦେବତା ମାନେ ରହିଛନ୍ତି। They are far more improved, they are more intelligent, they are more happy than this planet. ସେମାନେ ତ ଅତ୍ୟଧିକ ପ୍ରଗତିଶୀଳ, ସେମାନେ ବୁଦ୍ଧିମାନ ଅଟନ୍ତି ଅତ୍ୟଧିକ, ସେମାନେ ଅତ୍ୟଧିକ ସୁଖୀ ଅଟନ୍ତି ଏ ଗ୍ରହ ଠାରୁ ମଧ୍ୟ ଅଧିକ। You must know that the higher planets, ଆମକୁ ଜାଣିବା ଦରକାର ଯେ ଉଚ୍ଚତର ଗ୍ରହ ମାନଙ୍କରେ the comforts of life
is 1,000 times more. As you go, जीवन रे सुख भोग करिया बा कंफर्ट पाइबा हजार हजार गुण रे अधिक उच्चतर ग्रह मान in higher planetary system, the standard of life, the conveniences are 1,000 times greater than जेते जेते आमे उच्चतर ग्रह मान को जीवा सेठी जीवन जीवन चर्या आहुरी हजार हजार गुण रे अधिक ए ग्रह ठार in this planet. Therefore, the commentator, Sri Jiva Goswami, is that why not Bhagavad Dharma? ସେଥିପାଇଁ ଏଠି ଟୀକାକାର ଶ୍ରୀ ଜୀବ ଗୋସ୍ୱାମୀ କହୁଛନ୍ତି ଯେ ତାହେଲେ ଭାଗବତ ଧର୍ମ କାହିଁ ନ କରାଯିବ Cultivate Krishna consciousness in the life of demigod. କାହିଁକି ଭାଗବତ ଧର୍ମ ନାହିଁ କରାଯିବ ନାହିଁ ବା କୃଷ୍ଣ ଚେତନା କାହିଁକି ପୋଷଣ କରାଯିବ ନାହିଁ ଦେବତା ମାନଙ୍କ ଜୀବନରେ Why in this human form? କାହିଁକି କେବଳ ମଣିଷ ଜୀବନ କଥା କୁହାଯାଉଛି So the answer is that Devadi Janma, Devadi Janmani Maha Vishaya Avesha. ତ ଉତ୍ତରଟି ରହିଛି ଏଇ ପାଠରେ ଏଇ ଛନ୍ଦରେ ଦେବାଦି ଜନ୍ମାନି ମହାବିଷୟ ଆବିଷାଦ Devadi Janma, Devadi in the lives of demigod, ଦେବତା ମାନଙ୍କ ଜୀବନରେ they are puffed up with so much material enjoyment ସେମାନେ ଏତେ ଅହଙ୍କାରୀ ହେଇଯାଉଛନ୍ତି ଏତେ ଭୌତିକ ସୁଖ ଉପଭୋଗ କରିବାରେ that there is very little chance to become Krishna conscious. ଯେ ତାଙ୍କ ପାଖରେ ବହୁତ କମ ଉପାୟ ବା ବହୁତ କମ ଚାନ୍ସ ରହିଛି ଯେ ସେମାନେ କୃଷ୍ଣ ଚେତନାଶୀଳ ହେଇପାରିବେ Just like in India, still in this foreign condition of India, ଯେମିତି କି ଭାରତରେ ଏବେ ମଧ୍ୟ ଭାରତ ଯେ ଯେଉଁ ନିଚ ସ୍ଥିତିରେ ଅଛି whenever there is Bhagavad recitation, thousands of people still will assemble. ଯେତେବେଳେ କୌଣସି ଜାଗାରେ ଭାରତରେ ଏବେ ମଧ୍ୟ ଭାଗବତର ଆଲୋଚନା ହୁଏ ବା ଭାଗବତ କୁ ଗାଇବା ହୁଏ ତ ସେତେବେଳେ हजार हजार ଲୋକ ଆସି ସେଠି ଏକତ୍ରିତ ହେଇଥାନ୍ତି Because the benefit is that they are little poverty stricken than the Western people. ଏହା କାହିଁକି କାରଣ ତାଙ୍କର ଫାଇଦା ଏହା ଯେ ସେମାନେ ଅଳ୍ପ ଅଳ୍ପ ପଇସା ତାଙ୍କର ଅଛି ଭୌତିକ ଦିଗରୁ ସେମାନେ ଅଳ୍ପ ଧନୀ ତ ଆଧ୍ୟାତ୍ମିକ ଭୌତିକ ଦିଗରୁ ଅଳ୍ପ ଧନୀ ପାଶ୍ଚାତ୍ୟ ଦେଶ ଠାରୁ So, Jiva Goswami says that a person who is too much puffed up with material facilities ସେଥିପାଇଁ ଜୀବ ଗୋସ୍ୱାମୀ କହୁଛନ୍ତି ଯେ ଯେଉଁ ବ୍ୟକ୍ତିଟି ଅତ୍ୟଧିକ ଅହଙ୍କାରୀ ହେଇଯାଉଛି ତାର ଭୌତିକ ସୁବିଧା ଯୋଗୁ it is very difficult for him to come into Krishna consciousness. ତ ତା ପାଇଁ ବହୁତ କଷ୍ଟକର ହେଇଯିବ କୃଷ୍ଣ ଚେତନାରେ ଆସିବା ପାଇଁ In the Bhagavad, it is stated, Krishna, ଭାଗବତରେ କୁହାଯାଇଛି and I am to say, question and answer between Maharaj Parikshit and Sukadeva Goswami. ଯେ ପ୍ରଶ୍ନ ଉତ୍ତର ଯୋଉ ସତ୍ର ରହିଛି ମହାରାଜ ପରୀକ୍ଷିତଙ୍କର ଆଉ ସୁଗଦେବ ଗୋସ୍ୱାମୀଙ୍କ ମଧ୍ୟରେ Maharaj Parikshit inquired his spiritual master Sukadeva Goswami that generally we find that those who are Vaishnava, ମହାରାଜ ପରୀକ୍ଷିତ ପଚାରୁଛନ୍ତି ତାଙ୍କ ଗୁରୁଦେବ ସୁକଦେବ ଗୋସ୍ୱାମୀଙ୍କୁ ଯେ ସାଧାରଣତଃ ଆମେ ପାଇଥାଉ ଯେ ଯୋଉମାନେ ବୈଷ୍ଣବ ଆମେ ଜାଣିବାକୁ ପାଇଥାଉ ଯୋଉମାନେ ବୈଷ୍ଣବ or Krishna conscious persons, ବା କୃଷ୍ଣ ଚେତନାଶୀଳ ଲୋକମାନେ they are poor. ସେମାନେ ଗରିବ ଅଟନ୍ତି Whereas we see those who are worshippers of Lord Shiva, they are very rich.
କିନ୍ତୁ ଆମେ ଦେଖିଛୁ ଯେ ଯୋଉମାନେ ଭଗବାନ ଶିବଙ୍କର ଉପାସକ ସେମାନେ ଅଧିକ ଧନୀ ଅଟନ୍ତି। Uh, this question was put by Maharaj Parikshit to Sukadeva Goswami. ଏଇ ପ୍ରଶ୍ନଟି ମହାରାଜ ପରୀକ୍ଷିତ ସୁକଦେବ ଗୋସ୍ୱାମୀଙ୍କୁ ପଚାରିଛନ୍ତି। And he narrated that Lord Shiva is so poor that he hasn't got even one house to live. ଆଉ ସେ ତାକୁ ବିଶ୍ଳେଷଣ କରୁଛନ୍ତି ସୁକଦେବ ଗୋସ୍ୱାମୀ ଯେ ଭଗବାନ ଶିବ ଏତେ ଗରିବ ଯେ ତାଙ୍କର ଏକ ଗୃହ ମଧ୍ୟ ନାହିଁ ରହିବା ପାଇଁ। He is living underneath tree. ସେ ଏକ ଗଛ ତଳେ ବାସ କରୁଛନ୍ତି। Uh, he cannot provide even a shelter to his wife who is coming, who is a princess of a very great king, Maharaj Dakha. ସେ ତ ସେ ଦେଇପାରିବେ ନାହିଁ ଏକ ଗୃହଟିଏ ମଧ୍ୟ ତାଙ୍କ ପତ୍ନୀଙ୍କୁ, ଯିଏକି ଏକ ମହାରାଜ ଦକ୍ଷଙ୍କର ସେ ରାଣୀ ବା ମହାରାଜ ଦକ୍ଷଙ୍କର ସେ ରାଜକୁମାରୀ ଅଟନ୍ତି, ଯିଏକି ଏତେ ମହାନ ରାଜା। So why this difference? And ତ କାହିଁକି ଏଇ ଫରକଟି ରହିଛି? whereas person who are devoted to Vishnu, କିନ୍ତୁ ଯେଉଁ ଲୋକମାନେ ଭଗବାନ ବିଷ୍ଣୁଙ୍କର ଭକ୍ତ, who is the master of everything, goddess of fortune, ଯିଏକି ସବୁ ଜିନିଷର ପ୍ରଭୁ ଅଟନ୍ତି, ଲକ୍ଷ୍ମୀଜୀଙ୍କର ମଧ୍ୟ, Lakshmi Sahasra Sata Samnama Sevvamanam. Not only one goddess of fortune, but many hundreds and thousands of goddess of fortune କେବଳ ଗୋଟିଏ ଲକ୍ଷ୍ମୀ ନୁହଁ, ଶହ ଶହ ହଜାର ହଜାର ଲକ୍ଷ୍ମୀ is serving Krishna or Vishnu କୃଷ୍ଣଙ୍କର ବା ବିଷ୍ଣୁଙ୍କର ସେବା କରୁଛନ୍ତି in the spiritual planet. ଆଧ୍ୟାତ୍ମିକ ଜଗତରେ। So the devotee of Krishna or Vishnu, they appear to be poorer than the devotees of Lord Shiva. ତ ସେଥିପାଇଁ କୃଷ୍ଣଙ୍କର ହଉ ବା ବିଷ୍ଣୁଙ୍କ ଭକ୍ତ ମାନେ ସେମାନେ ଦେଖାଯାଆନ୍ତି ଗରିବ ଭଗବାନ ଶିବଙ୍କ ଭକ୍ତଙ୍କ ଠାରୁ, Who is less than a poor man. ଯିଏକି ଆହୁରି ଗରିବ ଠାରୁ ମଧ୍ୟ ଆହୁରି ନିଚ ଅଟନ୍ତି। Why this contradiction? ତ କାହିଁକି ଏପରି ଆମେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ଦେଖୁଛୁ, ଦ୍ୱନ୍ଦ୍ୱାତ୍ମକ ବିଚାର ପାଉଛେ? So the contradiction was answered by Sukadeva Goswami, not personally. ତ ଏଇ ଯୋଉ ଦ୍ୱନ୍ଦ୍ୱଟି ରହିଛି ଏହାକୁ ସୁକଦେବ ଗୋସ୍ୱାମୀ ଉତ୍ତର ଦେଇଛନ୍ତି। He took authority. ନିଜେ ଭାବରେ ନାହିଁ, ସେ ଯାହା ଶୁଣିଛନ୍ତି ତାହା କହୁଛନ୍ତି ପରମ୍ପରାରୁ। What is that authority? ତ ସେ ପରମ୍ପରାଟି କଣ ଥିଲା ବା କାହାଠାରୁ କେଉଁ ପ୍ରାମାଣିକତା ରହିଛି ତାର? He said immediately, my dear king, this answer I shall not give you. ସେ ସାଙ୍ଗେ ସାଙ୍ଗେ କହିଲେ, ହେ ପ୍ରିୟ ରାଜା, ମୁଁ ଏଇ ଉତ୍ତରଟି ଆପଣଙ୍କୁ ଦେବି ନାହିଁ। But a similar answer was put forward by your grandfather. କିନ୍ତୁ ଏହିପରି ଏକ ଉତ୍ତର ଦେଇଛନ୍ତି ତୁମର ଜେଜେ ବାପା ମହାରାଜ ଯୁଧିଷ୍ଠିର। Maharaj Yudhishthira to your other grandfather Krishna. ତୁମର ଅନ୍ୟ ଏକ ଜେଜେ ବାପା କୃଷ୍ଣଙ୍କ ପାଖରେ ସେ ଏଇ ଉତ୍ତରଟି ଦେଇଅଛନ୍ତି। Krishna also happened to be grandfather of Maharaj Parikshit. କୃଷ୍ଣ ମଧ୍ୟ ମହାରାଜ ପରୀକ୍ଷିତଙ୍କର ଜେଜେ, because Krishna's sister was married to Arjuna. କାହିଁକିନା କୃଷ୍ଣଙ୍କ ଭଉଣୀ ବିବାହ କରିଛନ୍ତି ଅର୍ଜୁନ। And Maharaj Parikshit is the grandson of Subhadra. ଆଉ ପରୀକ୍ଷିତ ମହାରାଜ ହେଲେ ସୁଭଦ୍ରାଙ୍କର ନାତି ଅଟନ୍ତି, Arjuna's wife. ଯିଏକି ଅର୍ଜୁନଙ୍କ ପତ୍ନୀ। Therefore Krishna also happens to be grandfather of Maharaj Parikshit. ସେଥିପାଇଁ କୃଷ୍ଣ ମଧ୍ୟ ପରୀକ୍ଷିତ ମହାରାଜଙ୍କର ଜେଜେ ଅଟନ୍ତି। And Maharaj Yudhishthira also happens to be grandfather, being the eldest brother of his grandfather. ଏବଂ ଯୁଧିଷ୍ଠିର ମହାରାଜ ମଧ୍ୟ ଏଲ୍ଡେଷ୍ଟ ବ୍ରଦର ବା ସବୁଠାରୁ
ବଡ ଭାଇ ତାଙ୍କ ଜେଜେମାନଙ୍କ ମଧ୍ୟରେ। So Krishna is the authority. Therefore Sukadeva Goswami is giving authoritative answer as it was spoken by Krishna. ସେଥିପାଇଁ କୃଷ୍ଣ ଏଠି ତାଙ୍କର ପ୍ରାମାଣିକତା ଅନୁସାରେ ଉତ୍ତର ଦଉଛନ୍ତି ଯେତେବେଳେ କୁହାଯାଉଛି ତାଙ୍କୁ। This is the way of speaking. One should cite authority. ତ ଏଇପରି ଭାବରେ କୁହାଯାଇଥାଏ, ଜଣକୁ ପ୍ରାମାଣିକତା ସହିତ କହିବାକୁ ହେଇଥାଏ। Sukadeva Goswami has not less authority. As ସୁଖଦେବ ଗୋସ୍ୱାମୀ କୌଣସି ଅଳ୍ପ ବା ନିଚ ଧରଣର କୌଣସି ପ୍ରାମାଣିକତା ନଥିଲା ତାଙ୍କ ଭିତରେ। I described you other day, that there are 12 authorities. ଯେପରି ଆମେ ଅନ୍ୟ ଦିନରେ ଚର୍ଚ୍ଚା କରିଥିଲେ ଯେ ଏପରି 12 ଜଣ ମହାଜନ ରହିଛନ୍ତି ବା 12 ଜଣ ପ୍ରାମାଣିକ ଆଚାର୍ଯ୍ୟ ରହିଛନ୍ତି। Out of them, Sukadeva Goswami himself is one of the authorities. ଆଉ ତାଙ୍କ ମଧ୍ୟରୁ ସ୍ୱୟଂ ସୁଖଦେବ ଗୋସ୍ୱାମୀ ମଧ୍ୟ ଏକ ଆଚାର୍ଯ୍ୟ ବା ମହାଜନ ରହିଛନ୍ତି। But still, he is citing the authority of Krishna. ହେଲେ ମଧ୍ୟ ସେ ଏଇଠି କୃଷ୍ଣଙ୍କର ପ୍ରାମାଣିକତା ବା କୃଷ୍ଣଙ୍କର ପାରମ୍ପରିକ କଥାକୁ ପ୍ରସ୍ତୁତ କରୁଛନ୍ତି। That is the way of presenting things. That is called Vedic knowledge. ତ ଏଇପରି ଭାବରେ ଜିନିଷ ଗୁଡିକୁ ବ୍ୟକ୍ତ କରାଯାଇଥାଏ, ଏହାକୁ କୁହାଯାଇଥାଏ ବୈଦିକ ଜ୍ଞାନ। That you must giving whatever you say, it must be supported by the authority. Just like a good lawyer. ଏଇ ବୈଦିକ ଜ୍ଞାନ ଏହାକୁ କୁହାଯାଇଥାଏ ଯେ ଯାହା କିଛି ହେଉନା କାହିଁକି, ଯଦି ତୁମେ ଯାହା ବି କିଛି କୁହ ତାହା ନିଶ୍ଚିତ ଭାବରେ କୌଣସି ପ୍ରାମାଣିକତା ରହିବା ଦରକାର ସେ କଥାର। He gives evidence from other court's judgment. Authority. ଯେମିତି ଏକ ଭଲ ଓକିଲ ସେ ପ୍ରତିଥର ଏକ ଉଦାହରଣ ଭଲ ଉଦାହରଣ ଦେଇଥାଏ ଅନ୍ୟ କୋର୍ଟର କିଛି ଓକିଲାତି ଉପରେ। ତ ଏଇଟା ହଉଛି ପ୍ରାମାଣିକତା। So, Sukadeva Goswami said that this ତ ସେଇଥିପାଇଁ ସୁଖଦେବ ଗୋସ୍ୱାମୀ ଏଠି କହୁଛନ୍ତି ଯେ very question was inquired by your grandfather, Maharaj Yudhishthira. ତ ଏଇ ସେମ୍ ପ୍ରଶ୍ନ ପଚାରିଥିଲେ ମହାରାଜ ଯୁଧିଷ୍ଠିର To Krishna, କୃଷ୍ଣଙ୍କୁ, because they were put into so many calamities, the Pandavas. କାରଣ କାରଣ ସେମାନେ କହୁଛନ୍ତି ଯେ ଆମକୁ ଏତେ ବା ଯୁଧିଷ୍ଠିର ମହାରାଜକୁ ଏତେ ସବୁ ସମସ୍ୟାର ସମ୍ମୁଖୀନ ହବାକୁ ପଡିଥିଲେ ପାଣ୍ଡବ ମାନଙ୍କୁ। Krishna was their personal friend, still they were put into so many calamities. କୃଷ୍ଣ ତ ତାଙ୍କ ଆତ୍ମୀୟ ବନ୍ଧୁ ଥିଲେ, ହେଲେ ମଧ୍ୟ ତାଙ୍କୁ ଏତେ ସମସ୍ୟାର ସମ୍ମୁଖୀନ ହବାକୁ ପଡିଥିଲା, For which they had to fight for him. ଯାହା ପାଇଁ କି ସେମାନଙ୍କୁ ଯୁଦ୍ଧ କରିବାକୁ ପଡିଲା। So Krishna answered when Maharaj Yudhishthira inquired. ତ କୃଷ୍ଣ ଉତ୍ତର ଦେଲେ ଯେତେବେଳୁ ଯୁଧିଷ୍ଠିର ମହାରାଜ ପଚାରିଲେ Why this contradiction? କୃଷ୍ଣ ଉତ୍ତର ତ ମହାରାଜ ଯୁଧିଷ୍ଠିର ଯେତେବେଳେ ପଚାରିଲେ କୃଷ୍ଣ ଉତ୍ତର ଦେଲେ ଯେ କାହିଁକି ଏପରି ଦ୍ୱନ୍ଦାତ୍ମକ କଥା ରହିଛି, ଏଠି ଦ୍ୱନ୍ଦ କାହିଁ ରହିଛି। The Vaishnava, who is worshipper of the most opulent personality, Vishnu. ବୈଷ୍ଣବ ମାନେ ଯିଏକି ସବୁଠାରୁ ଐଶ୍ୱର୍ଯ୍ୟମୟ ଯେ ବ୍ୟକ୍ତି ବିଷ୍ଣୁଙ୍କର ଯଦି ଉପାସକ, They appear to be poorer, ସେମାନେ କାହିଁକି ଗରିବ ଦେଖାଯାଉଛନ୍ତି, whereas the worshipper of Lord Shiva, କିନ୍ତୁ ଅପରପକ୍ଷରେ ଶିବଜୀଙ୍କର ଉପାସକ ମାନେ who appears to be poorer than ordinary man, ଯିଏକି ଭଗବାନ ଶିବ ଯିଏକି ଏକ ସାଧାରଣ ବ୍ୟକ୍ତି ଠାରୁ ମଧ୍ୟ ଅଧିକ ଗରିବ ଦେଖାଯାନ୍ତି, they become very richer. Why? କିନ୍ତୁ ତାଙ୍କ ଭକ୍ତ ମାନେ ଅତ୍ୟଧିକ ଧନମାନ କେମିତି ହେଇଯାଉଛନ୍ତି କାହିଁକି? Then Krishna answered
that Jasyam Anigranami Hariseta Dhanam Sanai. तो कृष्ण उत्तर देले एई श्लोकटी जश्याम अनुगृणामि हरिष्य तदनम से। My dear brother Yudhishthir, my first evidence of mercy to my devotee से कहउचंती हे मोर प्रिय भ्राता युधिष्ठिर महाराज मोर प्रथम उदाहरण जे मोर कृपार प्रथम उदाहरण कृपार जे मो भक्त is to plunder all his wealth, whatever he has got. जे तार मु समस्त समस्त धन को हरि नहीं था ता समस्त धन को लुटी नहीं था जहाँ भी तार अछि Whatever he has got, I take it away. जहाँ किछि भी तार थाए मु ताकू सबु नहीं जाई था। Then he tries again to accumulate some money. तापरे से प्रयास करथे आउ थरे आउ किछि धन संचय करियो पे Again I take it away. पुणी थरे मु ताकू नहीं जाए। In this way, he tries, I take it away when he becomes तो एपरि भाबरे सिए जेतोल चेष्टा करथे मु ताकू नहीं जाय था तो जेतोलु confused and baffled. जेतोल से संपूर्ण रूपे कंफ्यूज हे जिवो बस जेतोल से आउ बुझी परिबे नाही He fully surrenders unto me. सेतोल से मो पाखरे संपूर्ण रूपे शरणागत हे जिवे। Aha Prabhu Nanda Sutta, just like Narottam Das Thakur is praying, Krishna, Aha Prabhu Nanda जेमति कि नरोत्तम दास ठाकुर प्रार्थना करछन्ती कृष्ण को आ प्रभु नंद सुत Sutta, oh my dear Lord Krishna, हे मोर प्रिय भगवान श्री कृष्ण the son of Nanda Maharaj, नंद महाराज को Vrishabhanu Sutajuta, you are standing before me, accompanied by Radharani, the daughter of Maharaj Vrishabhanu. जे आपण एठी दंडायमान होइचंती मो सम्मुखरे राधाराणी को सहित जे कि राधाराणी जे कि वृषभानु को पुत्री Karuna karo eibar. Now, ए बा करुणा करो ई बा this is the time to show me mercy. ए एहा ही समय आपण को कृपा करिवे Narottama Dase kahe. Narottam Das is appealing to you. नरोत्तम दास आपण को ए प्रस्ताव दउछन Not tell you ranga pai. Don't push me away. ना ठेलियो रंगा पाए मते ठेली दियंतु नहीं Tumi bina ke ache ama. I have no other personality than yours. कारण तुम बिना तुम व्यक्तित्व बिना मो पाखरे आ की अछंती जे I've lost everything. मोर तो मो सब किछ हरि बसी छी This is it. एहा ही शरणागत So one should think like that. तो जन को एई परि भाबिवा दर That is the perfection of Krishna consciousness. तो एहा ही संपूर्णता अटे कृष्ण चेतना That I have nothing more except Krishna. जे मोर आउ किछे आउ अधिक नाही कृष्ण को छड़ा So that has to be practiced, and not that if one thinks like that, that he has nothing except Krishna. One who has Krishna, he has everything. तो सेतमे एटा ग्रहण करिया पड़ियो जे मोर आउ किछि नाही कृष्ण को छड़ा मोर आउ किछि भी नाही एटा को ताको अभ्यास करिया पड़ियो आ से जेतळु एमती आ से एमती भाबिबनी जे तांकर कृष्ण को छड़ा आउ किछि भी नाही ताहले He has everything. They, जेतळु जनकर कृष्ण अछंती वास्तव तार सब किछि अछि Bhagavad Gita supports Jangalabdha chaparamalaghang mannate nadikang tata. तो भगवत गीता ए कथा को सपोर्ट प्रदान करछि If you can gain Krishna, then there is no more necessity of any other prophet. जे जदि तुमरो कृष्ण अछंती
ତାହେଲେ ତୁମର ଆଉ କୌଣସି ଦରକାର ରହିନି ଅନ୍ୟ କୌଣସି ଲାଭର। All profit is there. ସବୁ ଲାଭ ତୁମ ପାଖରେ ହିଁ ଅଛି। जंग लब्ध्या चापरंग लाभंग मन्नति नाधिकं ततः जस्मिन स्थिते गुरु नापि दुखी न विचालते। If one is fixed up in Krishna consciousness, ଯଦି ଜଣେ କୃଷ୍ଣ ଚେତନାରେ ସ୍ଥିର ହେଇଯାଏ, however heaviest calamity may come upon me, ଯେତେ ବଡର ବିପତ୍ତି କାହିଁ ନା ଆସିଯାଉ ମୋ ଉପରେ, come upon one, he will remain steady without any disturbance. This is ସେ ନିଶ୍ଚିତ ଭାବେ ସ୍ଥିର ରହିବ, କୌଣସି ଡିଷ୍ଟର୍ବାନ୍ସ ବା କୌଣସି ଇଏ ବିନା, ଅସୁବିଧା ବିନା। such a thing. ଏହା ଏପରି ଏକ ଜିନିଷ। And Krishna says, Kaunteya pratijani hi name bhakta pranasati. ଏବଂ କୃଷ୍ଣ ମଧ୍ୟ ଏହି ଶ୍ଲୋକଟି କହୁଛନ୍ତି, କୌନ୍ତେୟ ପ୍ରତିଜାନି ନମେ ଭକ୍ତ ପ୍ରଣଶ୍ୟତି। The evidence is Arjun himself. ତ ତାର ଉଦାହରଣ ତ ସ୍ୱୟଂ ଅର୍ଜୁନ ଅଟନ୍ତି। They were put to so much trouble by their cousin brothers. ଯେ ସେମାନଙ୍କୁ ଏତେ ସାରା ଅସୁବିଧା ଭୋଗ କରିବାକୁ ପଡିଥିଲା ତାଙ୍କର ଭାଇମାନଙ୍କ ଯୋଗୁଁ, କଜିନ ଭାଇମାନଙ୍କ ଯୋଗୁଁ, But ultimately they came out victorious. କିନ୍ତୁ ହେଲେ ମଧ୍ୟ ସେମାନେ ଜିତି ଉଠିଲେ। If we accept Krishna as everything, ତ ଆମେ ଯଦି କୃଷ୍ଣଙ୍କୁ ସବୁ କିଛି ବୋଲି ଗ୍ରହଣ କରିବା, so there is no poverty, ତାହେଲେ କୌଣସି ଗରିବତା ରହିବ ନାହିଁ, there is no economic problem, କୌଣସି ଆର୍ଥିକ ସମସ୍ୟା ରହିବ ନାହିଁ, everything is all right. ସବୁ କିଛି ଠିକ ହେଇଯିବ। Thank you very much. ବହୁତ ବହୁତ ଧନ୍ୟବାଦ। Bhagavatam is, you have read that Siddhartha's book. ତ ପ୍ରଭାତ କହୁଛନ୍ତି ଯେ ଭାଗବତମ ତୁମେ ମାନେ ସେ ସିଦ୍ଧାର୍ଥଙ୍କର ବହିଟି ପଢିଛ କି? That's all right. Have you read that book? ତୁମେ ମାନେ ସେ ବହିଟି ପଢିଛ କି? ଠିକ ଅଛି। What is the ultimate? What is the ultimate destination? ତାର ପ୍ରୟୋଜନ ଜାଗା ବା ଆତ୍ୟନ୍ତିକ ପ୍ରୟୋଜନ କଣ? Yes, I know the story of Buddha, but ହଁ ମୁଁ ଜାଣିଛି ବୁଦ୍ଧଙ୍କର ଗଳ୍ପଟି। yes, I know, not from that book, but from Bhagavad I have read Lord Buddha's life. ତ ଯେମିତି ଆମେ ଜାଣିଛେ ଭାଗବତରୁ ଆମେ ଜାଣିଛେ, ଏଟା ଏହା ନୁହଁ ଯେ ଆମେ ଜାଣିନାହୁଁ, କିନ୍ତୁ ଭାଗବତରୁ ଆମେ ଏହା ଜାଣିଛେ। We know Lord Buddha. It's not that we do not know him, but we know from Srimad Bhagavatam. ଆମେ ଜାଣିଛୁ ଭାଗବତରୁ ଆମେ ଜାଣିଅଛୁ ବୁଦ୍ଧଙ୍କ ବିଷୟରେ। Bhagavatam, there is a description of Lord Buddha. The reason is that when a doctor says a patient, ଏହାର କାରଣ ଏହା ଯେ ଯେତେବେଳୁ ଡାକ୍ତର କହିଥାଏ ରୋଗୀକୁ that you must starve, ଯେ ତୁମକୁ ଉପବାସ କରିବାକୁ ପଡିବ, what is the reason? ତ କଣ କାରଣ ହେଇଥାଏ ତା ପାଇଁ? Sometimes doctors say to his patient, କେବେ ଡାକ୍ତର କହିଥାନ୍ତି ତାଙ୍କ ରୋଗୀ ବା ଯୋଉମାନେ ଆସିଥାନ୍ତି ତାଙ୍କ ମାନଙ୍କୁ that you cannot eat, you must starve. ଯେ ତୁମେ ଖାଇପାରିବ ନାହିଁ, ତୁମକୁ ଉପବାସ କରିବା ଦରକାର। Why? କାହିଁକି? Yes. ତ ମାତାଜୀ କହୁଛନ୍ତି ତାର ଜଲ୍ଦି ଠିକ ହେଇଯିବା ପାଇଁ। Therefore, when by nature's way one is starving, ପ୍ରଭାତ କହୁଛନ୍ତି ହଁ, ତ ସେଥିପାଇଁ ଯଦି ପ୍ରକୃତି ଅନୁସାରେ ଜଣେ ଉପବାସ କରିବ, you should know that he is getting better. ଆମେ ଜାଣିବା ଦରକାର ଯେ ସେ ଧୀରେ ଧୀରେ ଭଲ ହେଉଛି। You should not be bothered about that thing. ଆମେ ଏଇ ବିଷୟ ନେଇ କେବେ ଚିନ୍ତା କରିବା ଦରକାର ନାହିଁ। Suppose doctor advises some patient that he should starve.
ଧରିନିଅ ଡାକ୍ତର ଯଦି ରୋଗୀକୁ କିଛି କହିଥାନ୍ତି ଯେ ତୁମେ ଉପବାସ କରିବାକୁ ପଡିବ, And if you become very compassionate ଆଉ ଯଦି ତୁମେ ଭାରି ଦୟାବାନ ହେଇଯିବ and give him some bread, ଆଉ ତାକୁ ବ୍ରେଡ ବା ରୁଟି ଦବ, you will be doing harm to him. ତାହେଲେ ତୁମେ ତାର ଅସୁବିଧାର କାରଣ। Your business is how to become Krishna conscious. ତୁମର ବାସ୍ତବିକ କାର୍ଯ୍ୟ ରହିଛି କେମିତି ତୁମେ କୃଷ୍ଣ ଚେତନାଶୀଳ ହେବ। You should not be disturbed by nature's process. ଆମକୁ ପ୍ରକୃତିର କାର୍ଯ୍ୟ ଉପରେ କେବେ ହେଲେ ବ୍ୟତୀତ ହେବା ଦରକାର ନାହିଁ। But if you want to help anyone, just କିନ୍ତୁ ଯଦି ତୁମେ କାହାକୁ ସାହାଯ୍ୟ କରିବାକୁ ଚାହୁଁ, try to help him in relationship with Krishna. ତାହେଲେ ତୁମେ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କର କୃଷ୍ଣଙ୍କ ପରିପ୍ରେକ୍ଷୀରେ। That will be real benefit. ତାହେଲେ ସେଇଟା ତାଙ୍କର ବାସ୍ତବ ଲାଭ ହବ। People are very much attracted by humanitarian work. ଲୋକମାନେ ବହୁତ ଆକର୍ଷଣଶୀଳ ଅଛନ୍ତି ଏଇ ମାନବ ସେବାରେ। But there are so many institutions that improvement, the world's, I mean, the condition has not improved. ଏଇପରି କିନ୍ତୁ ଅନେକ ସଂସ୍ଥା ମାନ ରହିଛନ୍ତି ଯୋଉଠିକି କୌଣସି ଉନ୍ନତି ହେଉନାହିଁ ତାଙ୍କର ଇଏ କଣ୍ଡିସନ ସ୍ଥିତିରେ। Just like from India, I was thinking that ଯେମିତି ମୁଁ ଭାରତରେ ଥିଲାବେଳେ ମୁଁ ଭାବୁଥିଲି every American is rich man. ଯେ ପ୍ରତ୍ୟେକ ଆମେରିକୀୟ ବ୍ୟକ୍ତି ଧନୀ ଅଟେ। But actually, when I come to America, there is economic problem. There କିନ୍ତୁ ଯେତେବେଳେ ମୁଁ ଆମେରିକା ଆସିଲି ମୁଁ ଦେଖିଲି ସେଠି ମଧ୍ୟ ଅର୍ଥନୈତିକ ସମସ୍ୟା ରହିଛି। is poverty problem here also. ଏଇଠି ମଧ୍ୟ ଗରିବୀ ବା ଗରିବ ଲୋକ ରହିଛନ୍ତି, ସମସ୍ୟା ରହିଛି। Although not in comparison to India. ଯଦିଓ ଭାରତର ତୁଳନାରେ ସେତିକି ନୁହଁ, But proportion is there. କିନ୍ତୁ ନିଶ୍ଚିତ ରହିଛି। 5,000 upon 5 and 500 upon like 5,000ରେ 5 ଜଣ ବା 500 ଜଣ ଏଇପରି କିଛି। that proportion is the same. ସେଇପରି ରେସିଓ ବା ଏଇପରି କିଛି ନା କିଛି ତ ରହିଛନ୍ତି। So karma, the law of karma is there. ତ ସେଥିପାଇଁ ଏଇ କର୍ମର ନିୟମଟି ରହିଛି। Everyone is subjected to law of karma. ପ୍ରତ୍ୟେକ ଏଇ କର୍ମର ନିୟମରେ ବାନ୍ଧି ହେଇଛନ୍ତି and he has to enjoy and or suffer ଆଉ ତାକୁ ଆନନ୍ଦ ଉପଭୋଗ କରିବାକୁ ପଡିବ ବା ସୁଖ ଭୋଗ କରିବାକୁ ପଡିବ ବା ଦୁଃଖ ଭୋଗ କରିବାକୁ ପଡିବ according to law of karma. ତାର ନିୟମ ତାର କର୍ମର ଫଳ ଅନୁସାରେ। So we cannot interfere. ଆମେ ସେଠାରେ କୌଣସି ହସ୍ତକ୍ଷେପ କରିପାରିବୁ ନାହିଁ। We can simply teach everybody ଆମେ କେବଳ ସମସ୍ତଙ୍କୁ ଏଇ ଶିକ୍ଷା ପ୍ରଦାନ କରିପାରିବୁ ଯେ that sometimes you are becoming in the point of starvation. ଯେ କେବେ କେବେ ତୁମକୁ ଉପବାସ କରିବାର ସ୍ଥିତି ପର୍ଯ୍ୟନ୍ତ ଯିବାକୁ ପଡୁଛି And sometimes you are becoming extravagant in opulence. ଆଉ କେବେ କେବେ ତୁମକୁ ତ ବହୁତ ଐଶ୍ୱର୍ଯ୍ୟମୟ ହେବାକୁ ମଧ୍ୟ ମିଳୁଛି। But this is changing. କିନ୍ତୁ ଯାହା ବି ହଉ ଏହା ପରିବର୍ତ୍ତନ ହେଉଅଛି। Your life, this material existence is always changing. ତୁମ ଜୀବନ ଏଇ ଭୌତିକ ସ୍ଥିତି ସବୁ ସମୟରେ ପରିବର୍ତ୍ତନ ହେଉଅଛି। Sometimes I am very rich man, sometimes I am very poor man. କେବେ କେବେ ମୁଁ ବହୁତ ଧନୀ ବ୍ୟକ୍ତି, କେବେ କେବେ ମୁଁ ବହୁତ ଗରିବ ବ୍ୟକ୍ତି। Sometimes I am human being, sometimes I am cats and dogs. କେବେ କେବେ ମୁଁ ମଣିଷ ଜନ୍ମ ପାଏ ଆଉ କେବେ କେବେ ମୁଁ ବିଲେଇ କୁକୁର ଜନ୍ମ ପାଏ। We shall stop this business of changing. ଆମେ ଏଇ ପରିବର୍ତ୍ତନର କାର୍ଯ୍ୟକୁ ଆମକୁ ବନ୍ଦ କରିବାକୁ ପଡିବ। Bhagavad Gita says, Madhyamagatya punarjanmana vidyate. ଭଗବତ ଗୀତାରେ ଏଇ ଶ୍ଲୋକ କୁହାଉଛି ମଧ୍ୟମ ଗତା ପୁନର୍ଜନ୍ମ ବିଦ୍ୟତେ।
If we try this life to go back to Godhead, go back ଯଦି ଆମେ ଚେଷ୍ଟା କରିବା ଭଗବତ ଧାମକୁ ଫେରି ଯିବା ପାଇଁ ଏଇ ଜୀବନରେ, to home, that is our success. ଆମ ଘରକୁ ଫେରି ଯିବା ପାଇଁ, ତାହେଲେ ଏଇଟା ଆମ ଜୀବନର ସଫଳତା ହେବ। We should not bother about the condition of life. What ଆମକୁ କୌଣସି ଆମର ଜୀବନର ସ୍ଥିତି ବିଷୟରେ ଭାବିବା ଦରକାର ନାହିଁ। whatever condition of life we are put in, we may be satisfied. ଯେକୌଣସି ଆମ ଜୀବନର ସ୍ଥିତିରେ ଥିଲେ ମଧ୍ୟ ବା ଆମକୁ ଯେକୌଣସି ସ୍ଥିତିରେ ରଖାଗଲେ ମଧ୍ୟ ଆମକୁ ସନ୍ତୁଷ୍ଟ ହେବା ଦରକାର। So we should endeavor for improving Krishna consciousness, then our life will be successful. ଯେ ଆମକୁ ସବୁ ସମୟରେ ପ୍ରୟାସ କରିବା ଦରକାର କିପରି ଭାବରେ ଆମେ କୃଷ୍ଣ ଚେତନା ଦିଗରେ ଆଗେଇବା, ତାହେଲେ ଆମ ଜୀବନ ସଫଳ ହେବ। Sometimes you will find mother is supplying very nice foodstuff to one child. କେବେ କେବେ ଆମେ ଏହା ଦେଖିବା ଯେ ମା ବହୁତ ଭଲ ଖାଦ୍ୟ ପଦାର୍ଥ ତା ଶିଶୁକୁ ଦଉଛନ୍ତି, And other child, mother is supplying only little barley water. ଆଉ ଅନ୍ୟ ଏକ ଶିଶୁକୁ ତା ମା କିଛି ମାତ୍ର ମାଣ୍ଡିଆ ବା ଜାଉ ଦଉଛନ୍ତି। Do you mean to say mother is unkind to one child and not unkind to other? ତାମାନେ କଣ ତମେ ଏହା କହିବାକୁ ଚାହୁଁଛ ଯେ ମା ଗୋଟେ ପିଲା ପ୍ରତି ବହୁତ ଦୟାବାନ ଅଛନ୍ତି ଆଉ ଆଉ ଗୋଟେ ପିଲା ପାଇଁ ଦୟାବାନ ନାହାନ୍ତି? Because mother knows better than anyone that this child cannot digest. କାରଣ ମା ଜାଣିଛନ୍ତି ଅନ୍ୟମାନଙ୍କ ଠାରୁ ଅଧିକ ଯେ ଏଇ ଶିଶୁଟି ମୋର ହଜମ କରିପାରିବ ନାହିଁ, There is some trouble in his stomach. ତାର ପେଟ ଭିତରେ କିଛି ଅସୁବିଧା ରହିଛି, He should be given light food. ତାକୁ ବହୁତ ଅଳ୍ପ କିଛି ଖାଇବା ଦେବାକୁ ହେବ, And the other child is all right. ଆଉ ଅନ୍ୟ ଶିଶୁଟି ଭଲ ଅଛି। Similarly, mother nature is the guidance. ସେହିପରି ଭାବରେ ପ୍ରକୃତି ମା ମଧ୍ୟ ଆମକୁ ଏହିପରି ଭାବରେ ଶିକ୍ଷା ପ୍ରଦାନ କରୁଛି। So, if somebody is starving, it should be noted like that. ତ ସେଇପରି ଭାବରେ ଯଦି କେହି ଉପବାସ କରୁଛନ୍ତି ତାହେଲେ ଏଇଠୁ ଏହା ବୁଝିବାକୁ ହେବ ଯେ That he is put into that circumstances to get better. ଯେ ସେ ଏଇ ପରିସ୍ଥିତିରେ ରଖାଯାଇଛନ୍ତି ଯାହା ଫଳରେ କି ତାଙ୍କର ଉନ୍ନତି ଘଟିବ। Yes. So any other question? ଆଉ କିଛି ପ୍ରଶ୍ନ ରହିଛି? Everyone, I shall request you to chant Hare Krishna. ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ତୁମେ ମାନେ ଜପ କର ହରେ କୃଷ୍ଣ। We have enjoyed so many lives in the past. ଆମେ ଆମର ପୂର୍ବ ଜୀବନ ମାନଙ୍କରେ ବହୁତ ବହୁତ ଭୋଗ କରିସାରିଛେ Or suffered. ବା ବହୁତ କଷ୍ଟ ପାଇସାରିଛେ। That this life, at least one life may be devoted for chanting Hare Krishna. କେବଳ ଏଇ ଜୀବନଟା କେବଳ ଅତି କମରେ ଗୋଟିଏ ଜୀବନ ଆମେ ଭଗବାନଙ୍କ ନାମ ହରେ କୃଷ୍ଣ ଜପରେ ଦେଇଦବା ଦରକାର। See the result. ଆଉ ଦେଖ କଣ ଫଳ ମିଳୁଛି। Never request. ଏହା ମୋର ଉପଦେଶ ମତେ ଅନୁରୋଧ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ତ କେହି କିଛି କିଛି ପଏଣ୍ଟସ୍ କହିବେ ଆଜିର କ୍ଲାସରୁ? ହଁ, ତଥ୍ୟଗତ ପ୍ରଭୁ। ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ଆମର ଗୋଟେ ଉଦ୍ଦେଶ୍ୟ ରହିବା ଆବଶ୍ୟକ କି ପ୍ରତ୍ୟେକ ଜୀବର କେମିତି ଆମେ କଲ୍ୟାଣ କରିବା, ଯେମିତି ଜୀବ ଦୟା କରିବା। କି ଶରୀରକୁ ମେଣ୍ଟେନ କରିବାକୁ ଦବା ନାହିଁ, କିନ୍ତୁ ପ୍ରତ୍ୟେକ ଜୀବର କଣ ଉଦ୍ଦେଶ୍ୟ, ମାନେ କେମିତି ସେ ଭଗବାନଙ୍କର ଯୋଉଟା ଜୀବର ଉଦ୍ଦେଶ୍ୟ ପ୍ରକୃତ ସେଇଟା ସମସ୍ତଙ୍କୁ ଜଣେଇବା ଦରକାର। କି ଯୋଉଟା ସେ କଣ ଯୋଉଟା ପରମାନେଣ୍ଟଲି ସେ ଖୁସିରେ ରହିପାରିବ, ସେଇ ଜିନିଷଟା ଜଣେଇବା। ତ ଜୀବକୁ କିପରି ଭାବରେ ସବୁ ସମୟ ତାକୁ ଖୁସିରେ ରଖିପାରିବା, କିପରି ସେ ସବୁବେଳେ ଆନନ୍ଦ ଉପଭୋଗ କରିପାରିବ, ସେଇଥିପାଇଁ ତାକୁ ଏଇ ଦିଗରେ ଆଗେଇବା ଦରକାର। ତ ଆଗ କଣ କହୁଥିଲେ ପ୍ରଭୁପାଦ? ଫାର୍ଷ୍ଟରେ କଣ କହୁଥିଲେ? ପ୍ରହ୍ଲାଦ ମହାରାଜଙ୍କ ଶିକ୍ଷାରୁ
ଯେ ଯେମିତି ଦୁଃଖ ଆସୁଛି ନ ଡାକିକି ନ ମାଗିକି ମଧ୍ୟ ସୁଖ ମଧ୍ୟ ଆସିବ। ଓକେ, ଭଗବାନ ଶୁଭଶ୍ରୀ। ସମସ୍ତଙ୍କ ପାଇଁ ସବୁ କିଛି ଭରପୁର କରି ରଖିଛନ୍ତି, ଯୋଉଟା କି ଟାଇମ ଆସିଲେ ସେଟା ମିଳିବ, କିନ୍ତୁ ଆମେ ସେ ପ୍ରତି ଧୈର୍ଯ୍ୟ ହରା ହବା ଆବଶ୍ୟକ। ହଁ, ତାପରେ ଶୁଭଶ୍ରୀ ମାତାଜୀ। ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଣାମ। ମୁଁ ଭାବୁଛି ପ୍ରପାତ କହୁଛନ୍ତି କି ଯଦି ଆମେ କୃଷ୍ଣଙ୍କ ସହିତ ସବୁ କିଛି କାମ କରୁଛେ ତ ସେଇଟା ହିଁ ଆମର ଲାଭ ହଉଛି। ଆଉ କୃଷ୍ଣଙ୍କ ବିନା ଯଦି ଆମେ କିଛି ବି କରୁଛେ ସେଇଟା ଆମ ପାଇଁ କି ଦୁଃଖ ହିଁ ଆସୁଛି, ସେଇଟା ଆମ ପାଇଁ କିଛି ବି ଲାଭ ନାହିଁ। ଆଉ ଆମେ ସବୁବେଳେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା, ପ୍ରତ୍ୟେକ ଜୀବ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଦରକାର, ଯୋଉଟା କି ପୂର୍ବ ଜନ୍ମରେ ଆମେ ବହୁତ କିଛି ଉପଭୋଗ କରିକି ଆସିଛେ। ତ ଏଇ ଜନ୍ମରେ ଆମେ ଉପଭୋଗ ନ କରିକି ଆଧ୍ୟାତ୍ମିକ ଦିଗରେ ଜଡିତ ରହିବା ଦରକାର। ପ୍ରଭାତ ଏଟା ଲାଷ୍ଟ କୁ କହୁଥିଲେ ଯେ ବହୁତ ଜନ୍ମରେ ଆମେ ବହୁତ କିଛି କରିଛେ, ତ ଅନ୍ତତଃ ଏଇ ଜୀବନଟି ବା ଏଇ ଗୋଟିଏ ଜୀବନ ବା ଖୁବ କମ କରି ଏଇ ଗୋଟିଏ ଜୀବନ ଟା ଭଗବାନଙ୍କ ନାମ ଜପରେ ଦିଅ। ଓକେ, ଯଶୋଦା ମାତାଜୀ। ହରେ କୃଷ୍ଣ ପ୍ରଭୁ। ପ୍ରପାଦେ ଅଛନ୍ତି ଯେ ଶିବ ହଉଛନ୍ତି ସବୁଠୁ ଗରିବ, ତାଙ୍କ ପାଖରେ କିଛି ନାହିଁ, କିନ୍ତୁ ତାଙ୍କର ଭକ୍ତ ମାନେ ହଉଛନ୍ତି ଧନୀ। କିନ୍ତୁ ଆମର ବିଷ୍ଣୁ ଭକ୍ତ ବା କୃଷ୍ଣ ଭକ୍ତ ମାନେ, ବିଷ୍ଣୁ ଭକ୍ତ ହଉଛନ୍ତି ସବୁ ସମ୍ପତ୍ତିର ମାଲିକ ବା ସର୍ବସ୍ୱ ସମ୍ପତ୍ତିର ମାଲିକ, କିନ୍ତୁ ତାଙ୍କର ଭକ୍ତ ମାନେ ହଉଛନ୍ତି ଗରିବ। କିନ୍ତୁ ସେମାନେ ଗରିବ ପରି ଦେଖାନ୍ତି, କିନ୍ତୁ ପ୍ରକୃତରେ ସେମାନେ ଗରିବ ନୁହନ୍ତି। ଓକେ, ସେମାନେ ଗରିବ କିନ୍ତୁ ଗରିବ ନୁହନ୍ତି। ସୁଚାରୁ ମାତାଜୀ, କାହିଁକି ସେମାନେ ଗରିବ ନୁହନ୍ତି? ସୁଚାରୁ ସଖୀ ମାତାଜୀ। हाँ, प्रणाम माता जी। प्रणाम। ଆକ୍ଚୁଆଲି Right. ଯୋଉ ଆମର ଉଦ୍ଦେଶ୍ୟ ହଉଛି ଭଗବାନଙ୍କର ସେବା କରି ଭଗବାନଙ୍କ ପାଖକୁ ଯିବା, ଆମର ଅସଂଖ୍ୟ ଆନନ୍ଦ ପାଇବା ପାଇଁ। ସେଇଟା हम्म। ଏକମାତ୍ର କୃଷ୍ଣଙ୍କୁ ବିଷ୍ଣୁଙ୍କୁ ସେବା କଲେ ହିଁ ଆମେ ପାଇପାରିବା। ତେଣୁ हम्म। ଭକ୍ତ ମାନେ ହଉଛନ୍ତି ସବୁଠୁ, ମାନେ ସେମାନେ ଦେଖାଯିବ ଗରିବ ଭଳିଆ ଦେଖାଗଲେ କଣ ହେଲା, ସେ ଅସଲ ଜିନିଷ ତାଙ୍କ ପାଖରେ ହିଁ ଅଛି, ସେମାନେ ହିଁ ହଉଛନ୍ତି। हम्म। ଯେମିତି ଇଏ କହିଲେ ଶୁଭଶ୍ରୀ ମାତାଜୀ। ହଁ। ଆଉ ଗୋଟେ ପ୍ରଥମେ ଯୋଉ କହିଥିଲେ ଛୁଆମାନଙ୍କୁ, କହିଲେ ଶିଶୁ ମାନେ 5 ବର୍ଷ ପର୍ଯ୍ୟନ୍ତ କୁହାଯାଇଛି ସେମାନଙ୍କୁ ସବୁ ଛାଡି ଦିଅ, ସବୁ ସ୍ୱାଧୀନ ସେମାନେ, କିନ୍ତୁ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଶାସନ ରଖିବାକୁ ପଡିବ। ସେମାନେ ଏମିତି ନୁହେଁ ଯେ କଡକ, ମାନେ ବହୁତ ଇଏ, ସେମିତି ବି ନୁହେଁ। ଆଉ 16 ବର୍ଷ ହେଇଗଲେ ସେମାନଙ୍କୁ ବନ୍ଧୁ ଭଳିଆ ସେମାନଙ୍କୁ ଟ୍ରିଟ୍ କରିବାକୁ ପଡିବ। हम्म। ଆକ୍ଚୁଆଲି ମାନେ ମାନେ ମା ବାପା, ପିତା ମାତା ଯେମିତିକି ସେମାନଙ୍କୁ ଏମିତି ଶିକ୍ଷା ଦେବା ଉଚିତ ଯେମିତିକି ସେମାନେ ଭଗବାନଙ୍କ ଆଡକୁ, ମାନେ ଆଧ୍ୟାତ୍ମିକ ଆଡକୁ ସେମାନଙ୍କର ଉନ୍ନତି ହବ। ସେଇଥିପାଇଁ ତାଙ୍କୁ ଶାସନର ପ୍ରয়োଜନ ହେଇଥିଲା। ହଁ, ଧନ୍ୟବାଦ ମାତାଜୀ। ଗୌରାଙ୍ଗୀ ମାତାଜୀ। हरे कृष्ण प्रभु जी, धन्यवाद प्रणाम। प्रभु जी ମୁଁ ପ୍ରଣାମ। ଟିକେ ବାହାରକୁ ପଳେଇ ଆସିଛି ଝିଅ। ଓକେ, ନା ହ୍ୟାଣ୍ଡ ରେଜ କରିଛନ୍ତି ତ, ମୁଁ କହିଲି କଣ କହିବି। ଓକେ, ହଉ, ଠିକ ଅଛି। ତ ପ୍ରଭୁପାଦ ବୁଝଉଥିଲେ ଯେ କୃଷ୍ଣ, ତାର ଉତ୍ତର ଭାଗବତରେ ଦିଆଯାଇଛି ଯେ ଯେହେତୁ କୃଷ୍ଣ ଚାହୁଁଛନ୍ତି ଯେ ଏମାନେ ସବୁ ମୋ ଛଡା ଆଉ କୌଣସି ସମ୍ପତ୍ତି ଲାଭ କରନ୍ତୁ ନାହିଁ, ସେଥିପାଇଁ କୃଷ୍ଣ ତାଙ୍କ ଠାରୁ ସବୁ ହରି ନିଅନ୍ତି। ସେ ପ୍ରଥମେ କିଛି ପଇସା ରଖେ, ତ ତାକୁ ନେଇଯାଆନ୍ତି ଭଗବାନ। ତାପରେ ସେ ଆହୁରି ପୁଣି ସଞ୍ଚୟ କରେ, ପୁଣି ତାକୁ ନେଇଯାଆନ୍ତି। ଏହିପରି ଭାବରେ ସେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଇଁ ଶରଣାଗତି କରିପାରେ। ସେଇଥିପାଇଁ ଭଗବାନ ବିଷ୍ଣୁ ଭକ୍ତ ମାନଙ୍କୁ ବେଳେ ବେଳେ ଗରିବ ରଖିଥାନ୍ତି, ଯେତେବେଳେ ସେ ଉନ୍ନତି କରିଥାଏ ଭକ୍ତିରେ। ଆଉ ଯେତେବେଳେ ଅପରିପକ୍ଷରେ ଶିବ ଭକ୍ତ ମାନେ ସେଇଥିପାଇଁ ଆମକୁ ଧନୀ ଦେଖାଯାଉଛନ୍ତି। ହଉ, ତ ବହୁତ ସୁନ୍ଦର। ଫାର୍ଷ୍ଟ ପାର୍ଟରେ କହୁଥିଲେ ଭାଗବତ ସାମ୍ୟବାଦ ବିଷୟରେ, ଯେ କେମିତି ଭାବରେ ସବୁ ସବୁ ଜୀବଙ୍କ ଉପରେ ଦୟା କରିବା ଦରକାର, ଏବଂ ଏବେ କହିଲେ ଯେ କେମିତି ଆମେ ବାସ୍ତବରେ ନିଜ ଉପରେ ଦୟା କରିପାରିବା, ପ୍ରହ୍ଲାଦ ମହାରାଜଙ୍କ ଶିକ୍ଷାରୁ। ଭାଗବତ ଧର୍ମ ବିଷୟ। କୌମାର, ହଁ, ଆଉ ଛୋଟ ବେଳରୁ କେମିତି ଆମେ ଏଇ ଶିକ୍ଷାକୁ ପାଳନ କରିବା ଦରକାର। କୌମାର ଆଚାର୍ଯ୍ୟ ପ୍ରାଜ୍ଞା ସେଇଠୁ କହିକି ଚାଣକ୍ୟ ପଣ୍ଡିତଙ୍କର ବିଷୟରେ ସେ କହିଲେ, ଲାଲେ ପଞ୍ଚବର୍ଷାଣି ତାଡେ 10 ବର୍ଷ। ଏଇଠୁ ସେ ଯେବେ ପରୀକ୍ଷା ଦିଅନ୍ତୁ, ଲିଙ୍କ ଟା ଚାଟ୍ ରେ ଅଛି। 2 ମିନିଟ ପରେ ଆମେ ଚର୍ଚ୍ଚା କରିବୁ। ପରୀକ୍ଷାଟା ଦିଅନ୍ତୁ। 2 ମିନିଟ।
हरे कृष्णा। लिंक तो खोलुଛି ସମସ୍ତଙ୍କର ପରୀକ୍ଷା ଦେଇ ସାରିଲେଣି ସମସ୍ତେ। ପ୍ରଭୁ ଟିକେ ଆଉ ଥରେ ଲିଙ୍କ ପଠେଇବେ। ହଉ ଠିକ ଅଛି ଆମେ ଡିସ୍କସନ କରିବା। ଆପଣ ଦିଅନ୍ତୁ ତା ସହିତ ଡିସ୍କସନ କରିବା। ओके एक କରିବା ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର। ପ୍ରହ୍ଲାଦ ମହାରାଜଙ୍କ ଅନୁସାରେ ସଫଳତାର ମୂଳ ଉଦ୍ଦେଶ୍ୟ କଣ? ମୂଳ ଉଦ୍ଦେଶ୍ୟ କଣ ସଫଳତା ପାଇବା? କଣ? ବିଷ୍ଣୁ ସେବା ମାଧ୍ୟମରେ ପରମ ଆତ୍ମସ୍ୱାର୍ଥ ସାଧନ। ହୁଁ ସ୍ୱାର୍ଥ ଗତି ହିଁ ବିଷ୍ଣୁ ଦୁରାଶୟ ଯେ ବୈରଥ। ବିଷ୍ଣୁ ସେବା କରିବା ହିଁ। କୌମାର ମାଚେତ ପ୍ରାଜ୍ଞ ବାଣୀର ଅର୍ଥ କଣ? ତାର କଣ? ବୟସ ହରେ ବୃଦ୍ଧି କୃଷ୍ଣ ପରେ। ପ୍ରଭୁଜୀ, ହୁଁ ବାଲ୍ୟାବସ୍ଥାରୁ ଭାଗବତ ଧର୍ମ ଅନୁଷ୍ଠାନ କରିବା ଉଚିତ। ହୁଁ ବାଲ୍ୟ ଅବସ୍ଥାରୁ ହିଁ ଭାଗବତ ଧର୍ମକୁ ପାଳନ କରିବା ଉଚିତ। ଜନ୍ମ ବେଳେ ଯେ କ୍ଷେତ୍ରରେ ଆପଣ କିଛି ଚେଷ୍ଟା ନ କରିଥିଲେ ତଥାପି ସୁଖ ମିଳିଥିଲା, ସେଥିରୁ କଣ ନିଷ୍କର୍ଷ ମିଳିଲା? କିଛି ମିଳେ ନାହିଁ। କିଛି ମିଳିଲାନି। ମାନେ ଦୁଃଖ ଯଥା ଅଚେଷ୍ଟା ଆସେ ସେପରି ସୁଖ ମଧ୍ୟ ହଁ ଆସିଥାଏ। ଏଇଟା କନଫ୍ୟୁଜ ହେଲେ ବହୁତ ଜଣ। ଯେମିତି ଦୁଃଖ ଆସିଥିଲା ଆମକୁ ଜନ୍ମ ପରଠାରୁ, ତ ସେମିତି ଆମକୁ ଏଇଟା ଆକ୍ଚୁଆଲି ଜନ୍ମ ଠାରୁ ହବ, କିନ୍ତୁ କ୍ୱେଶ୍ଚନ ତ ବୁଝି ହବ ନା। ଜନ୍ମ ଠାରୁ ଯେମିତି ଆମକୁ ଜନ୍ମ ସମୟରୁ ଦୁଃଖ ମିଳି ଆସୁଛି, ସେମିତି ସୁଖ ବି ମିଳି ଆସିବ, ମିଳିବ ବିନା ପ୍ରୟାସରେ। ତା ଲଭ୍ୟତେ ଦୁଃଖବତ୍ ସୁଖମ୍ ଅନ୍ନୟତ୍ ସୁଖମ୍। ଶିଲ ପ୍ରଭୁପାଦଙ୍କ ବ୍ୟାଖ୍ୟା ଅନୁସାରେ ପ୍ରକୃତ କମ୍ୟୁନିଜିମ କଣ? ଭାଗବତ କମ୍ୟୁନିଜିମ ମାନେ କଣ? ବା ଭାଗବତ ସାମ୍ୟବାଦ ମାନେ କଣ? ପ୍ରଭୁପାଦ କହୁଥିଲେ କୌଣସି ଲିଜର୍ଡ ଆଣ୍ଟ ସ୍ନେକ୍ ବି ଥିଲେ ତମ ଘରେ, ତମେ ତାକୁ ପୋଷଣ କରିବା ଦରକାର। ପ୍ରତ୍ୟେକ ପ୍ରାଣୀର ଭୋଜନ ଓ ଜୀବିକା ବ୍ୟବସ୍ଥା ନିମନ୍ତେ ଦୟା ଓ ଦାୟିତ୍ୱବୋଧ ରଖିବା, ନାଇଁ କି? ଏଇଟା ତ ଗୋଟେ କୃଷ୍ଣ କେବଳ ଭକ୍ତମାନଙ୍କୁ ଜୀବିକାର ବ୍ୟବସ୍ଥା ଦିଅନ୍ତି, ଅନ୍ୟମାନଙ୍କୁ ନୁହଁ। ଅନ୍ୟମାନଙ୍କୁ ପୋଷଣ କରନ୍ତିନି କୃଷ୍ଣ, କେବଳ ଭକ୍ତଙ୍କୁ। ସମସ୍ତଙ୍କ ପାଇଁ। ସମସ୍ତଙ୍କୁ, ଏଟା ତାହେଲେ ଭୁଲ ଅଛି। ତାହେଲେ ରେଜଲ୍ଟ ଦେଖିବା ଏଠି। ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ। ପ୍ରଭୁଜୀ ହଁ ଲାଷ୍ଟ କଣ ଥିଲା? ଅନ୍ୟମାନେ କେବେ ନୁହେଁ ମାନେ? ଅନ୍ୟମାନଙ୍କୁ କେବେ ହେଲେ ଦେଖନ୍ତି ନାହିଁ। ଓହୋ ଆଜ୍ଞା, ଆଉ ତାହେଲେ ବୁଝିଗଲାଣି ହଁ ସରି। ନା ନା ଠିକ ଅଛି, ଟିକେ ଟିକେ ଭୁଲ ହେଇଯାଉଛି କାରଣ ଆମର ଓଡିଆରେ ଟାଇପିଂ ମୁସ୍କିଲ ହେଇଯାଉଛି। ସହଜ ଥିଲା, ବିଶେଷ ନଥିଲା।
सत्यव्रत प्रभु, सुचारू सखी माता जी, फुल मार्क। शुभांगी माता जी, गायत्री माता, जागेश्वरी माता जी, अनिंद्र सुंदर माता जी, नित्य किशोरी माता जी, यशोदा माता जी, उमेश प्रभु 80%, सस्मिता माता जी 60%, ज्योत्सना माता जी 20%। ଆଉ ଶୁଭଶ୍ରୀ ମାତା ଜଣେ କାମ କଲାନି ଲିଙ୍କ। ଠିକ ଅଛି। हरे कृष्णा। जय श्रील प्रभुपाद की जय। गौर भक्तवृंद की जय। रथଯାତ୍ରା ଆସୁଛି ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ସୁଭଦ୍ରାଙ୍କ ପାଇଁ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା। ହରେ କୃଷ୍ଣ। ଜୟ ଶ୍ରୀ ପ୍ରଭୁପାଦ। ଜୟ ଜୟ। ହରେ କୃଷ୍ଣ। ଧନ୍ୟବାଦ।